ସେଇଟା ହେଉଛି ବର୍ତ୍ତମାନ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ସେଠି JSW ଗୋଟେ ଇସ୍ପାତ କାରଖାନା କରିବ ବୋଲି ଓଡ଼ିଶା ସରକାର ସହିତ ବୁଝାମଣା କରିଛି। ଢିଙ୍କିଆ କହିଲେ ତାକୁ କୁହାଯାଏ ଢିଙ୍କିଆ 4 ଦେଶ 3ଟା ପଞ୍ଚାୟତ। ତ JSW କେଉଁଠି ପ୍ଲାଣ୍ଟ କରିବ, କେତେ ଜମି ଦରକାର, ସେ ବିଷୟରେ କୌଣସି କଥା କୁହାଯାଉନି। ପୋଷକ ଆସିଲା ବେଳେ ମଧ୍ୟ 2000 ଏକର ଜମି ଆକ୍ୱିଜିସନ୍ ହୋଇଥିଲା, ପାନ ବର୍ଜରୁ ଟଙ୍କା ନେଇକି ଦେଇଥିଲେ। ସେ 2000 ଏକର ଜମି ଅଛି, ତେବେ ବର୍ତ୍ତମାନ JSW କେଉଁଠି ଜାଗାରେ କରିବ, ପ୍ଲାଣ୍ଟ କରିବ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ସେଠି SPF କଲେକ୍ଟର ପ୍ରତି ଗାଁରେ ଯାଇକରି JSW ନାଁରେ ଏକ ଆତଙ୍କ ସୃଷ୍ଟି କରୁଛନ୍ତି। ସେଠି ଗଡ଼କୁଜଙ୍ଗର ଭୂଇଁପାଳ, ନୋଳିଆ ସାହି, ପୋଲାଙ୍ଗ ଯେଉଁଠି କେବେ ସ୍ୱପ୍ନ ନଥିଲା ସେଠି ଯାଇକରି ପହଞ୍ଚିକି କହୁଛି ଏଇଠି ହେବ, ସେଠୁ ଯାଇକି ଢିଙ୍କିଆରେ କହୁଛନ୍ତି ପାଖରେ ଏଇଠି ହେବ। ଏବଂ ବର୍ତ୍ତମାନ କ'ଣ ହେଇଛି ନା, ଗୋଟେ ଢିଙ୍କିଆର ଗୋଟେ ପଡ଼ା ଗାଁ ହେଉଛି ମାହାଳ, ଆଉ ଗୋଟେ ପଡ଼ା ଗାଁ ହେଉଛି ପାଟଣା। ସେ ତ ଶହ ଶହ ବର୍ଷ ହେଲା ସେ ଗାଁରେ ଅଛନ୍ତି, ସେଇଠି ଅଛନ୍ତି। ଯଦି ରାଜ୍ୟ ସରକାର ସ୍ଥିର କରିଥିଲେ ଯେ 51,000 ରାଜସ୍ୱ ଗାଁ ଏବଂ 25,000 ହାମଲେଟ୍ ପଡ଼ା ଗାଁ, ଏ ପଡ଼ା ଗାଁ ଗୁଡ଼ାକୁ ରାଜସ୍ୱ ଭିଲେଜ୍ ଘୋଷଣା କରିବା ପାଇଁ, ଯଦି ସେ କଥା ହେଇଥାଏ ତାହେଲେ ସେଠି ପୋଲିସ ଫୋର୍ସ ନେଇକି ଯିବା କ'ଣ ଦରକାର? ସେଠି ତ ପୋଲିସ ଛାଉଣି କରାହେଇଛି। ଢିଙ୍କିଆ ତ ଗୋଟେ ମାଓବାଦୀ ଅଞ୍ଚଳ ନୁହଁ, ଆଦିବାସୀ ଅଞ୍ଚଳ ନୁହଁ, କିଛି ନକ୍ସଲ ଏଇଠି ନାହାନ୍ତି, ଚାରିକଡ଼ ଯାକ ପୋଲିସ ଛାଉଣି କ'ଣ ପାଇଁ କରାହେଇଛି? ଗାଁରୁ ବାହାରିଲେ ତାଙ୍କୁ କୁହାହେଉଛି ତୁମ ଆଇଡ଼େଣ୍ଟି କାର୍ଡ଼ ଦେଖାଅ, ତୁମର ଇଏ ଦେଖାଅ, ତୁମର ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଏବଂ ଲୋକମାନେ ସନ୍ଦେହର ବଶବର୍ତ୍ତୀ ହୋଇକରି କାଳେ ତାଙ୍କ ଗାଁ ଉଠିଯିବ, କାଳେ ତାଙ୍କ ଗାଁକୁ ନେଇଯିବେ, ପ୍ଲାଣ୍ଟ କରିବେ, ଏଇଥିପାଇଁ ସେ ବିଦ୍ରୋହ କରୁଛନ୍ତି। କିନ୍ତୁ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଏଠି ପ୍ରଶାସନ ତରଫରୁ ଯେଉଁ କାଣ୍ଡ କରାଯାଉଛି ଏମିତି କରାଯିବା ଉଚିତ ନୁହଁ। ପୁଷ୍କବଳୀ ଯିଏ ଲ୍ୟାଣ୍ଡ ଅଫିସର ଥିଲା ଇଟକର, ଯାହାଙ୍କ ପାଇଁ ଯିଏ ମୁଖ୍ୟତଃ ଦାୟୀ ପୁଷ୍କ ହୋଇପାରିଲାନି, ସେ ଠେଙ୍ଗା ଧରି ଲୋକଙ୍କୁ ବାଡ଼େଇଲେ, ତାଙ୍କ ନାଁରେ କ୍ରିମିନାଲ କେସ୍ ଚାଲିଛି, ଏବଂ ସେଇଆଙ୍କୁ ପୁଣି କଲେକ୍ଟର କରି ପଠାଇଲେ। ସେଠି ଜନଶୁଣାଣି କଲା, ସେ ଢିଙ୍କିଆ 4 ଦେଶର ଲୋକଙ୍କୁ ନ ଡାକିକରି ସେ ଏରସୁଆ ବ୍ଲକର 25ଟା ପଞ୍ଚାୟତରୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ କମ୍ପାନୀ ପଇସାରେ ଭଡ଼ାରେ ଆଣିଲେ, 4,000 ଲୋକଙ୍କୁ ଖାଇବା ପିଇବାକୁ କଲେ, ଅଥଚ ଯେଉଁଠି ପ୍ଲାଣ୍ଟ ହେବ ସେ ଲୋକ ସେଠିକି ଆସିଲେନି। ଏମିତି କ'ଣ ସବୁ ହୁଏ? ବର୍ତ୍ତମାନ ସେଇ ଆଳରେ ରାଜସ୍ୱ ଗାଁ କରିବା ଆଳରେ ବର୍ତ୍ତମାନ ସେଠି ଆତଙ୍କ ସୃଷ୍ଟି କରାହେଉଛି। ଲୋକଙ୍କ ମନ ଭିତରେ ସନ୍ଦେହ ଆସୁଛି, ବୋଧେ ତାଙ୍କ ଗାଁକୁ ଉଠାଇଦେବେ କି ସେଠି ପ୍ଲାଣ୍ଟ କରିବେ, ସେଥିପାଇଁ ବିରୋଧ କରୁଛନ୍ତି। ଏବଂ ପୋଲିସ କାହିଁ ଯାଉଛନ୍ତି? ଟିକିଏ ପଚରା ଉଚରା କରି ଲୋକଙ୍କର ଅବସ୍ଥା ବୁଝିବା ଦରକାର, ସେ କଥା ବୁଝୁନାହାନ୍ତି। ଗୋଟେ ମୁଖ୍ୟ କଥା ହେଉଛି ଗୋଟେ ଅଞ୍ଚଳର ଲୋକଙ୍କର କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣୀ ଆକୁ ଜାଣିବା ଦରକାର। ସେ ଅଞ୍ଚଳର ଇତିହାସ ଭୂଗୋଳ ଜାଣିବା ଦରକାର। ଆକୁ ନ ଜାଣିଥିବା ଲୋକ ସେଠି ଗଲାବେଳକୁ ଏସବୁ ଅବସ୍ଥା ସୃଷ୍ଟି ହେଉଛି। ପ୍ଲାଣ୍ଟ ହେଉ, ଗୋଟେ ପ୍ଲାଣ୍ଟ ହେବା ନିହାତି ଦରକାର, କାରଣ ସେଠି ଭୂତଳ ଜଳ ସରି ଆସିଲାଣି, ଗୋଟେ ପ୍ଲାଣ୍ଟ ହେଲେ ଲୋକଙ୍କର ଉପକାର ହେବ। କିନ୍ତୁ କେଉଁଠି ହେବ, କେମିତି ହେବ, କେତେ ଜମି ଦରକାର, ଏ ବିଷୟରେ ଲୋକଙ୍କ ସହିତ ପରାମର୍ଶ କରିବା ଦରକାର କି ନାହିଁ? ତେଣୁ ସେ ଜିଲ୍ଲାପାଳ ଆଉ SP ସିଏ କ'ଣ ଭାବୁଛନ୍ତି ଶାସନ ତାଙ୍କ ହାତରେ ବୋଲି ସବୁ ତାଙ୍କର ମାଲିକ ହୋଇଗଲେ?